হরে কৃষ্ণ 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 হরে হরে। ଟଙ୍କା ପଇସା ସୁନା ଗହଣା ଯାହା ରଖିଛୁ ଦେଇକି ପଳା, ନହେଲେ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବି। ନା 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 ମତେ ମାରେନି, ମୋର ଯାହା ଅଛି ସବୁ ନେଇଯା, ହେଲେ ମତେ ଛାଡ଼ିଦେ, ମାରନି ମତେ। ସବୁ ଲୁଟି ନେଇଗଲା ମହାରାଜ, ସବୁ ଲୁଟି ନେଇଗଲା। ସେ ଚମ୍ପଟ ଚୋର ସବୁ ଲୁଟି ନେଇଗଲା। ମହାରାଜ, ସେ ଚମ୍ପଟ ଚୋର ଆମ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଇଏ ପ୍ରଥମ ନୁହଁ, ଆହୁରି କେତେ ଜଣ ତୀର୍ଥଯାତ୍ରୀଙ୍କୁ ବି ଜଙ୍ଗଲରେ ମାରଣାସ୍ତ୍ର ଦେଖାଇ ଲୁଟି ସାରିଲାଣି। ଶୁଣ ସମସ୍ତେ, ଆମେ ଧୀରେ ଧୀରେ ଆଗକୁ ବଢିବା, ବୁଝିଲ ସମସ୍ତେ? ସେନାପତି ଆଜ୍ଞା, ସେ ତ ହରିଣ ଭଳିଆ ନଟିବୁଦା ଭିତରେ ଦୌଡୁଛି। ଖାଲି ସେତିକି ନୁହେଁ ଆଜ୍ଞା, ମାଙ୍କଡ ଭଳିଆ ଗଛରେ ଚଢିଗଲା, ଆଉ ଡାଳକୁ ଡାଳ ଡେଇଁ କୁଆଡେ ଛୁ ମାରିଲା। ଇଏ ଜଙ୍ଗଲରେ ରହି ରହି ପୁରା ଜଙ୍ଗଲୀ ପଶୁ ଭଳିଆ ହେଇଯାଇଛି। ତାକୁ ଏମିତି ଧରି ହେବନି, ଅନ୍ୟ କିଛି ଗୋଟେ ଉପାୟ ପାଞ୍ଚିବାକୁ ପଡ଼ିବ।